ଜାଳେଶପଟାରେ ଭକ୍ତଙ୍କ ଭିଡ଼। ପ୍ରସିଦ୍ଧ ଶୈଳପୀଠ ଜାଳେଶପଟାରେ ହର ହର ମହାଦେବଙ୍କ ମନ୍ଦିରରେ ମାଳ ମାଳ ଭକ୍ତଙ୍କର ଭିଡ଼। ହଁ ଆଜ୍ଞା, ବର୍ଷର ପାର୍ବଣ ମାସ ସରୁ ସରୁ କାର୍ତ୍ତିକ ମାସ ଆସିଥାଏ। ଏହି କାର୍ତ୍ତିକ ମାସରେ ଓଡ଼ିଆ ସଂସ୍କୃତିର ହିନ୍ଦୁ ପରମ୍ପରା ରୀତିକାନ୍ତି ଅନୁଯାୟୀ ଏହାକୁ ବହୁ ବେଶ ପାରମ୍ପରିକ ଭାବରେ କାର୍ତ୍ତିକ ପୂର୍ଣ୍ଣିମାକୁ ପାଳନ କରିଥାନ୍ତି ଏବଂ ହିନ୍ଦୁ ଧର୍ମ ଯେଉଁମାନେ କରନ୍ତି ଅର୍ଥାତ୍ ହିନ୍ଦୁ ପରିବାରର ମା ଭଉଣୀମାନେ ଥାଆନ୍ତି ପ୍ରତ୍ୟେକ ଦିନ ସକାଳୁ ଉଠି ଜଳସ୍ନାନ କରି ଦେବ ଠାକୁରଙ୍କୁ ଦର୍ଶନ କରନ୍ତି। ଏହି ପରିପ୍ରେକ୍ଷୀରେ କାର୍ତ୍ତିକ ମାସର ଶେଷ 5 ଦିନ ପଞ୍ଚୁକ ଥାଏ। ଏହି 5 ଦିନ ସମସ୍ତ ଓଡ଼ିଆ ଘରର ପରମ୍ପରା ରହିଥାଏ। ପରମ୍ପରାକୁ ପାଳି ପଞ୍ଚୁକର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା ହୋଇଥାଏ। ଏହି ଦିନ ମନସ କାମନା ପୂର୍ଣ୍ଣ କରିବା ପାଇଁ ଏବଂ ପାପର ମୁକ୍ତି ପାଇବା ନିମନ୍ତେ ବୋଇତ ଡଙ୍ଗା ନଦୀରେ ଭସାଇଥାନ୍ତି। ଏହି ପରିପ୍ରେକ୍ଷୀରେ ଦୂରଦୂରାନ୍ତରୁ ଭକ୍ତମାନେ ଜାଳେଶପଟାକୁ ଆସୁଛନ୍ତି ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ପାଇବା ନିମନ୍ତେ ହର ହର ମହାଦେବଙ୍କ ମନ୍ଦିରରେ ଦର୍ଶନ କରୁଛନ୍ତି ଏବଂ ରାହୁଲ ନଦୀରେ ଥିବା ବଡ଼ ବଡ଼ ପଥରକୁ ଦେଖି ଅତି ସୁନ୍ଦର ଭାବରେ ପରିକ୍ରମା କରିଥାନ୍ତି। ଏହି ହର ହର ମହାଦେବ ମନ୍ଦିର ନିକଟରେ ଏକ ଚାଞ୍ଚଲ୍ୟକର ବାର୍ତ୍ତା। ନଦୀରେ ରହୁଛନ୍ତି ମାଳ ମାଳ ମାଛ। ବର୍ଷା ଦିନରେ ଭୟଙ୍କର ନଦୀ ବଢ଼ି ପାଣି ଗଲେ କିମ୍ବା ବନ୍ୟା ବାତ୍ୟା ହେଲେ ସୁଦ୍ଧା ମାଛ ସେହି ସ୍ଥାନରେ ହିଁ ରୁହନ୍ତି। ମହାପ୍ରଭୁଙ୍କର ଲୀଳା କ'ଣ, ବର୍ଷଯାକ ଗୋଟିଏ ସ୍ଥାନରେ ମାଛ ରହୁଛନ୍ତି। ମହାପ୍ରଭୁଙ୍କର ଶ୍ରଦ୍ଧାଳୁ ଭକ୍ତମାନଙ୍କ ସୁରକ୍ଷା ନିମନ୍ତେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ତୁମୁଡ଼ିବନ୍ଧ ପୋଲିସ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି। ଏହି ହର ହର ମହାଦେବ ମନ୍ଦିର କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ଜାଳେଶପଟାର ରାହୁଲ ନଦୀଠାରେ ଅବସ୍ଥିତ। କନ୍ଧମାଳ ଜିଲ୍ଲା ପ୍ରତିନିଧି ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।